Hello friends, welcome to our channel. ଆଜି ଆମେ ଜାଣିବା ପୁରୁଣା ମାଟିକୁ କିପରି ରିଚାର୍ଜ କରିବା, ଯାହାଦ୍ୱାରା କି ଗଛ ଭଲ ଭାବରେ ବଢ଼ିପାରିବ। ମୁଁ ବ୍ୟବହାର କରୁଥିବା ଲିକ୍ୱିଡ଼ ଫର୍ଟିଲାଇଜରକୁ ଆପଣମାନଙ୍କ ସହିତ ସେୟାର କରିବି। ଏହି ଫର୍ଟିଲାଇଜରଟି ପୁରାପୁରି ଫ୍ରିରେ ଘରେ ବନିଯାଇଥାଏ। ଆପଣମାନଙ୍କର ଯଦି ତଳେ କିଛି ଜାଗା ଅଛି, ଗଛ ଲଗାଉଛନ୍ତି, କିମ୍ବା ଛାତ ଉପରେ ଯଦି କୁଣ୍ଡରେ କିଛି ଗଛ ଲଗାଉଛନ୍ତି, ବାରମ୍ବାର ଗଛ ଲଗାଇବା ଦ୍ୱାରା ମାଟି ହାର୍ଡ଼ ହୋଇଯାଇଥାଏ। ଏହି ଫର୍ଟିଲାଇଜରକୁ ବ୍ୟବହାର କରିବା ଦ୍ୱାରା ମାଟି ପୁରାପୁରି ସଫ୍ଟ ହୋଇଯାଇଥାଏ ଆଉ ଗଛ ଭଲ ବଢ଼ିଥାଏ। ଏହି ଫର୍ଟିଲାଇଜରକୁ ଆପଣମାନେ ଗଛରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଦୁଇଟି ଟମାଟୋ ଗଛ ତଳେ ଲଗାଇଥିଲି। ଏ ଟମାଟୋ ଗଛ ଦୁଇଟିର ଗ୍ରୋଥ୍ କେତେ ସୁନ୍ଦର ହେଇଛି। ବହୁତ ବଡ଼ ସାଇଜ୍ର ଗଛ ଦୁଇଟି ହେଇଛି ଆଉ ବହୁତ ଗୁଡ଼ିଏ ଟମାଟୋ ମଧ୍ୟ ଫଳିଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ମୁଁ ଏହି ଚ୍ୟାନେଲରେ ଗାର୍ଡ଼େନିଂ ଆଉ କୁକିଂ ଭିଡ଼ିଓ ଅପଲୋଡ଼ କରେ। ଆପଣମାନେ ଗାର୍ଡ଼େନିଂ ରିଲେଟେଡ଼୍ ଭିଡ଼ିଓ ଯଦି ଦେଖିବାକୁ ଭଲ ପାଉଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଯେହେତୁ ଶୀତ ସରି ଆସିଲାଣି, ଖରା ଅଧିକ ଟାଣ ହେଲାଣି, ତଳେ କିଛି ଗଛ ଲଗାଇଲେ ହେଇପାରିବ। ସେଥିପାଇଁ ମୁଁ ତଳେ କିଛି ଗଛ ଲଗାଇବି। ଏଇ ଜାଗାରେ ମୁଁ ଶୀତ ଦିନେ ଗେଣ୍ଡୁ ଗଛ ଲଗାଇଥିଲି, ବହୁତ ଭଲ ମଧ୍ୟ ହେଇଥିଲା। ତଳେ ଯେହେତୁ ଆମର ଅଳ୍ପ ଜାଗା, ଗେଣ୍ଡୁ ଗଛ ଗୁଡ଼ିକ ଶୁଖି ସାରିଲା ପରେ ମୁଁ ଉପାଡ଼ି ନେଇଥିଲି। ତାପରେ ଭଲ ଭାବରେ ଖୋଳିକି ଖରା ଦେଖାଇ ଦେଇଥିଲି। ଆମେ ଯେକୌଣସି ଗଛ ଲଗାଇବା, ତାକୁ ପ୍ରଥମେ ମାଟିକୁ ଖରା ଭଲ ଭାବରେ ଦେଖାଇ ନେବା। ମାଟି ଭଲ ଭାବରେ ଶୁଖିଯାଇଛି। ଏବେ ମୁଁ ଦେଖନ୍ତୁ, ମୁଁ କିଛି ପାଉଁଶକୁ ମାଟି ଉପରେ ଛିଞ୍ଚି ଦେଉଛି। ତାପରେ ଆମେ କିଛି ଗୋବର ଖତ ଦେଇଦେବା। ଆପଣମାନେ ଚାହିଁଲେ ଭର୍ମି କମ୍ପୋଷ୍ଟ ମଧ୍ୟ ନେଇପାରିବେ। ଗୋବର ଖତ କିମ୍ବା ଭର୍ମି କମ୍ପୋଷ୍ଟକୁ ଦେଲେ ମାଟି ବହୁତ ସଫ୍ଟ ହୋଇଯାଇଥାଏ। ଆଉ ଯଦି ଆପଣମାନଙ୍କର ମାଟି ବହୁତ ଚିକିଟା ଥାଏ, ତାହେଲେ ଆପଣମାନେ କିଛି ବାଲି ମଧ୍ୟ ମିଶାଇ ପାରିବେ। ଆଉ ମୁଁ ଏଇଠି ବାରମ୍ବାର ଗଛ ଲଗାଇବା ଦ୍ୱାରା ମାଟି ସଫ୍ଟ ବନିଯାଇଛି, ସେଥିପାଇଁ ମୁଁ ବାଲିର ବ୍ୟବହାର କରୁନାହିଁ। ଆମେ ଯେଉଁ ପାଉଁଶକୁ ଫୋପାଡ଼ି ଦେଇଥାଉ, ସେ ପାଉଁଶ ଗଛ ପାଇଁ ବହୁତ ଉପକାରୀ ହୋଇଥାଏ। ପାଉଁଶରେ ଫସ୍ଫରସ୍, ପଟାସ୍ ଆଉ କ୍ୟାଲସିୟମ୍ ଥାଏ। ଆଉ ପାଉଁଶ ଆମେ ବହୁତ କମ୍ ପରିମାଣରେ ବ୍ୟବହାର କରିବା। ପାଉଁଶ ଆଉ ଗୋବର ଖତକୁ ଦେଇ ସାରିଲା ପରେ ଭଲ ଭାବରେ ଖୁସେଇ ନେବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଖୁସେଇ ନେଇଛି। ଚାଲନ୍ତୁ, ଆମେ ଲିକ୍ୱିଡ଼ ଫର୍ଟିଲାଇଜରକୁ ବନେଇକି ମାଟିରେ ଢାଳିବା। ସେଥିପାଇଁ ଦେଖନ୍ତୁ, ମୁଁ କିଛି ଗୋବର ଘଷିକୁ ପାଣିରେ 2-3 ଦିନ ହେଲା ବତୁରେଇକି ରଖିଥିଲି। 2-3 ଦିନ ରଖିଦେଲା ପରେ ତା କଲର୍ ଏହିପରି ଗାଢ଼ା ହେଇଯିବ। ଘଷିକୁ 2-3 ଦିନ ପାଣିରେ ବତୁରେଇକି ରଖିବା ଦ୍ୱାରା ଯାହା ପୋଷକ ତତ୍ତ୍ୱ ଥାଏ ଘଷିରେ, ଏ ପାଣିକୁ ପଳେଇ ଆସିଥାଏ। ଏବେ ଆମେ ଏଇ ଘଷି ଗୁଡ଼ିକୁ ପାଣିରୁ ଭଲ ଭାବରେ ଛାଣିକି ବାହାର କରିନେବା। ଏଇ ଘଷି ଗୁଡ଼ିକୁ ଆପଣମାନେ ନ ଫୋପାଡ଼ି ତାକୁ ଗୁଣ୍ଡ କରି ଗଛରେ ମଧ୍ୟ ବ୍ୟବହାର କରିପାରିବେ। ଏଇ ଘଷିକୁ ଆପଣମାନେ ନେଲାବେଳେ 6 ମାସର ପୁରୁଣା ଘଷିକୁ ନେବେ। ଯେତେ ପୁରୁଣା ଘଷି ହେବ, ଗଛ ପାଇଁ ସେତେ ଭଲ ହୋଇଥାଏ। ଏହି ଲିକ୍ୱିଡ଼ ଫର୍ଟିଲାଇଜରକୁ ବ୍ୟବହାର କରିବା ସହିତ ମୁଁ ଗୋବର ପାଣିରୁ ପ୍ରସ୍ତୁତ ଜୀବାମୃତକୁ ମଧ୍ୟ ଘରେ ବନେଇଥାଏ ଆଉ ତାକୁ ମାଟି ଆଉ ଗଛରେ ବ୍ୟବହାର କରିଥାଏ। ମାଟିରେ ଜୀବାମୃତର ପ୍ରୟୋଗ ଆଉ ପ୍ରସ୍ତୁତ ପ୍ରଣାଳୀ ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଏହି ଭିଡ଼ିଓ ତଳେ ଲିଙ୍କ ମୁଁ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ଏହି ଜୀବାମୃତକୁ ମାଟିରେ ବାରମ୍ବାର ପ୍ରୟୋଗ କରିବା ଦ୍ୱାରା ମାଟି ପୁରାପୁରି ସଫ୍ଟ ବନିଥାଏ ଆଉ ଗଛର ଗ୍ରୋଥ୍ ମଧ୍ୟ ବଢ଼ିଆ ହୋଇଥାଏ। ଏହି ଜୀବାମୃତକୁ ମାଟିରେ ପ୍ରୟୋଗ କରିବା ପୂର୍ବରୁ ଭଲ ଭାବରେ ଛାଣିକି ଆମେ ମାଟିରେ ଦେବା। ଏବେ ଦେଖନ୍ତୁ, ଏହି ଲିକ୍ୱିଡ଼ ଫର୍ଟିଲାଇଜରକୁ ଭଲ ଭାବରେ ଛାଣି ଦେଇଛି। ତାପରେ ଆମେ ଯେଉଁ ଘଷି ପାଣିକୁ ଆମେ ଛାଣିଥିଲେ, ଏଇ ଜୀବାମୃତ ଆଉ ଘଷି ପାଣିକୁ ଭଲ ଭାବରେ ମିଶାଇ ନେବା। ଏଇ ଦୁଇଟି ଯାକ ଫର୍ଟିଲାଇଜରରୁ ଆପଣମାନେ ଯଦି ଗୋଟିଏ ଫର୍ଟିଲାଇଜର ମଧ୍ୟ ମାଟିରେ ବ୍ୟବହାର କରୁଛନ୍ତି, ତାହେଲେ ମାଟି ବହୁତ ନରମ ବନିଯାଇଥାଏ। ଆଉ ଯଦି ଦୁଇଟି ଯାକ ବନେଇକି ଆପଣମାନେ ଦେଉଛନ୍ତି, ତାହେଲେ ମଧ୍ୟ ବହୁତ ଭଲ ହୋଇଥାଏ। ଏ ଦୁଇଟି ଯାକ ଫର୍ଟିଲାଇଜର ବନେଇବାକୁ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ଆପଣମାନେ ଫ୍ରିରେ ଘରେ ବନେଇ ପାରିବେ। ଏହି ମିଶାଇଥିବା ଫର୍ଟିଲାଇଜରକୁ ଆମେ 5 ଲିଟର ପାଣିରେ 1 ଲିଟର ଭଲ ଭାବରେ ଫେଣ୍ଟି ନେବା। ତାପରେ ଆମେ ମାଟିରେ ବ୍ୟବହାର କରିନେବା। ଏହି ଫର୍ଟିଲାଇଜରକୁ ଆପଣମାନେ ମାସକୁ ଗୋଟାଏ ଥର ଛାତ ଉପରେ ଯଦି ଗଛ ଲଗାଇଛନ୍ତି, ଗଛରେ ଦେଇପାରିବେ ଆଉ ତଳେ ମାଟିରେ ମଧ୍ୟ ଦେଇପାରିବେ। ଆପଣମାନେ ଏହି ଜୀବାମୃତକୁ ବନେଇକି ଯଦି କେବେ ବ୍ୟବହାର କରିନାହାନ୍ତି, ତାହେଲେ ଥରେ ଦୁଇଥର ବନେଇକି ଗଛରେ କିମ୍ବା ମାଟିରେ ଦିଅନ୍ତୁ। ବର୍ଷା ଦିନେ ଆପଣମାନେ ଏହି ଜୀବାମୃତକୁ ବନେଇକି ଯଦି ମାଟିରେ 2-3 ଥର ବ୍ୟବହାର କରିବେ, ଦେଖିବେ ମାଟିରେ କେଞ୍ଚୁଆ ସଂଖ୍ୟା ମଧ୍ୟ ବୃଦ୍ଧି ହୋଇଥାଏ। କେଞ୍ଚୁଆ ସଂଖ୍ୟା ବୃଦ୍ଧି ହେବା ଦ୍ୱାରା ମାଟି ଭୁରଭୁରିଆ ବନିଥାଏ ଆଉ ମାଟି ଭୁରଭୁରା ବନିବା ଦ୍ୱାରା ଗଛର ବୃଦ୍ଧି ଭଲ ଭାବରେ ହୋଇଥାଏ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଯେଉଁ ମୂଳା ଲଗାଇଥିଲି କେତେ ସୁନ୍ଦର ବଡ଼ ବଡ଼ ସାଇଜ୍ର ମୂଳା ମଧ୍ୟ ହେଇଛି। ପୂର୍ବ ବର୍ଷ ମୁଁ ଟମାଟୋ, ବାଇଗଣ ତଳେ ଲଗାଇଥିଲି, ମେ ମାସ ପର୍ଯ୍ୟନ୍ତ ଫଳୁଥିଲା। ସେଇ ଟମାଟୋ ଆଉ ବାଇଗଣର ହାରଭେଷ୍ଟିଂ ମୁଁ ସର୍ଟ ଭିଡ଼ିଓରେ ଛାଡ଼ିଥିଲି, ଆପଣମାନେ ଦେଖିଲେ ଜାଣିପାରିବେ। ଏବେ ଦେଖନ୍ତୁ ମାଟିରେ ଭଲ ଭାବରେ ମୁଁ ଜୀବାମୃତକୁ ଦେଇକି ଓଦା କରି ନେଇଛି। ମାଟି ଏହିପରି ଓଦା ହୋଇଗଲା ପରେ ଆମେ 2 ଦିନ ପର୍ଯ୍ୟନ୍ତ ଛାଡ଼ିଦେବା। 2 ଦିନ ପରେ ମାଟି ଭଲ ଭାବରେ ଶୁଖିଯିବ, ତାପରେ ଆମେ ଯେକୌଣସି ଗଛକୁ ଲଗାଇ ପାରିବା। ଏଇ ଯେଉଁ ଟମାଟୋ ଗଛକୁ ଦେଖୁଛନ୍ତି, ସେଇ ଟମାଟୋ ଗଛ ଲଗାଇବା ପୂର୍ବରୁ ମୁଁ ମାଟିରେ ମଧ୍ୟ ଏ ଜୀବାମୃତର ବ୍ୟବହାର କରିଥିଲି, ଯାହାଦ୍ୱାରା କି ଏତେ ବଡ଼ ସାଇଜ୍ର ଟମାଟୋ ଗଛ ହେଇଛି। ଏଇଠି ମୁଁ ଯୋଡ଼ିଏ ଟମାଟୋ ଗଛ ଲଗାଇଥିଲି, 2ଟି ଯାକ ଟମାଟୋ ଗଛ କେତେ ବଡ଼ ଏରିଆରେ ହେଇଛି। ବହୁତ ଗୁଡ଼ିଏ ଟମାଟୋ କଷି ହେଇଛି, ତା ସହିତ ଫୁଲ ମଧ୍ୟ ଧରିଛି। ଅଧିକ ଫୁଲ କଷି ଧରିବା ପାଇଁ ମୁଁ ଏ ଟମାଟୋ ଗଛରେ ବାୟୋ ଏନ୍ଜାଇମ୍ ମଧ୍ୟ ସ୍ପ୍ରେ କରିଥାଏ। ଆପଣମାନେ ଯଦି ବାୟୋ ଏନ୍ଜାଇମ୍ ଘରେ କିପରି ପ୍ରସ୍ତୁତ କରନ୍ତି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତା'ର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି। ଏହି ବାୟୋ ଏନ୍ଜାଇମ୍କୁ ମଝିରେ ମଝିରେ ଗଛରେ ସ୍ପ୍ରେ କରିବା ଦ୍ୱାରା ଗଛରେ ଫ୍ରୁଟିଂ ଭଲ ହେବା ସହିତ ପେଷ୍ଟ ଆଟାକ୍ ମଧ୍ୟ କମ୍ ହୋଇଥାଏ। ଆପଣମାନେ ଘରେ ଯଦି କିଛି ଗଛ ଲଗାଉଛନ୍ତି, ତାହେଲେ କେମିକାଲର ପ୍ରୟୋଗ ନକରି ଆପଣମାନେ ଏହିପରି ଅର୍ଗାନିକ୍ ଉପାୟରେ ବିଭିନ୍ନ ପ୍ରକାର ଫର୍ଟିଲାଇଜର୍ ଘରେ ବନେଇ ଗଛରେ ସ୍ପ୍ରେ କରିପାରିବେ ଆଉ ଗଛ ମୂଳରେ ମଧ୍ୟ ଦେଇପାରିବେ, ଯାହାଦ୍ୱାରା କି ଗଛରେ ଭଲ ଫ୍ରୁଟିଂ ହେଇପାରିବ। ଟମାଟୋ ଗଛର ଡାଳ ଗୁଡ଼ିକ ବହୁତ ନରମ ହେଇଥାଏ, ତାକୁ ଆପଣମାନେ ଯେତେବେଳେ ଫ୍ରୁଟିଂ ହେଇଯିବ ତାକୁ ଏହିପରି ସୁତୁଲିରେ ବାନ୍ଧି ନେବେ, ଯାହାଦ୍ୱାରା କି ଡାଳ ଗୁଡ଼ିକ ଆଉ ନ ଭାଙ୍ଗିକି ସିଧା ରହିପାରିବ। ଏବେ ଦେଖନ୍ତୁ ଆମ ବାରିରେ ଲଙ୍କା ଗଛ ମଧ୍ୟ ମୁଁ ଲଗାଇଛି। ଏଥିରେ ଗୋଟେ ଥର ଆମେ ହାରଭେଷ୍ଟିଂ କରି ଖାଇସାରିଲୁଣୁ, ଆଉ ଥରେ ପୁଣି କଅଁଳିକି ଲଙ୍କା ଫଳିଛି। ତାପରେ ଚାଲନ୍ତୁ ମୁଁ ଆପଣମାନଙ୍କୁ ମୂଳା ଗଛ ଦେଖେଇବି। ଗୋଟେ ବାଇଗଣ ଗଛ ମଧ୍ୟ ମୁଁ ତଳେ ଲଗାଇଥିଲି, ସେଥିରେ ମଧ୍ୟ ବହୁତ ଫୁଲ କଷି ଧରିଲାଣି। ଶୀତଦିନେ ତଳେ ମୁଁ ପିଆଜ ଗଛ ଆଉ ମୂଳା ଗଛ ମଧ୍ୟ ଲଗାଇଥିଲି। ମୂଳା ଗୁଡ଼ିକ ବହୁତ ହାରଭେଷ୍ଟିଂ କରି ଆମେ ଖାଇସାରିଲୁଣି, ଆହୁରି କିଛି ମୂଳା ମଧ୍ୟ ରହିଯାଇଛି। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ର ମୂଳା ହେଇଛି। ଏ ମୂଳା ଯେହେତୁ ବହୁତ ସଫ୍ଟ, ତାକୁ ଓପାଡ଼ିଲା ବେଳେ ଭାଙ୍ଗି ଯାଉଛି। ମୁଁ ଯେହେତୁ ଗୋଟେ ହାତରେ ଓପାଡ଼ିଲି ସେଥିପାଇଁ ଭାଙ୍ଗିଗଲା। ଆଉ ଗୋଟେ ମୂଳା ମଧ୍ୟ ଓପାଡ଼ିବା। ଦେଖନ୍ତୁ କେତେ ବଡ଼ ସାଇଜ୍ର ମୂଳା ହେଇଛି। ମୁଁ ଯାହା ବି ଗଛ ଲଗାଏ ସେଥିରେ କେମିକାଲର ବ୍ୟବହାର କରେ ନାହିଁ। କେମିକାଲର ବ୍ୟବହାର କରିବା ଦ୍ୱାରା ମାଟି ଖରାପ ହେଇଯାଇଥାଏ ଆଉ କେଞ୍ଚୁଆମାନେ ମଧ୍ୟ ମରିଯାଇଥାନ୍ତି, ଯାହାଦ୍ୱାରା କି ମାଟି ହାର୍ଡ଼ ହେଇଯାଇଥାଏ। ଏହି ଜୀବାମୃତକୁ ବନେଇକି ଆପଣମାନେ ଗଛ ମୂଳରେ ମଧ୍ୟ ଦେଇପାରିବେ। ଦେଖନ୍ତୁ ମୁଁ ଏ ଟମାଟୋ ଗଛ ମୂଳରେ ମଧ୍ୟ ମଝିରେ ମଝିରେ ଦିଏ। ଏବେ ଦେଖନ୍ତୁ ମୁଁ ଛାତ ଉପରେ କିଆରି ବନେଇକି ଯେଉଁ କୋବି ଗଛ ଗୁଡ଼ିକ ଲଗାଇଥିଲି, କୋବି ଗୁଡ଼ିକ ସବୁ ହାରଭେଷ୍ଟିଂ ହେଇଯାଇଛି। ହାରଭେଷ୍ଟିଂ ସରିଲା ପରେ ମୁଁ ଆକୁ ଖୋଳିକି ଖରାରେ ପକାଇ ଦେଇଥିଲି। 8 ଦିନ ଖରାରେ ଦେଖାଇଲା ପରେ ମାଟି ଭଲ ଭାବରେ ଶୁଖି ଯାଇଥିଲା। ଆଉ ତଳେ ଯେହେତୁ ମୁଁ ବହୁତ ଗୁଡ଼ିଏ କିଚେନ୍ ୱେଷ୍ଟ ଆଉ ଗାର୍ଡ଼େନ୍ ୱେଷ୍ଟକୁ ଦେଇଥିଲି, ସେଥିପାଇଁ ମୁଁ ମାଟି ଗୁଡ଼ିକ ଖାଲି ନ କରି ଆଉ ପାଉଁଶ ଗୋବର ଖତକୁ ଭଲ ଭାବରେ ମିଶାଇ ନେଇଥିଲି। ତାପରେ ଜୀବାମୃତକୁ ଢାଳି ନେଉଛି। ଆଉ ମାଟି ଶୁଖିଗଲା ପରେ ମୁଁ ସେଥିରେ ଭେଣ୍ଡି ଗଛ ଲଗାଇବି। ଆଉ ତଳେ ଦେଖନ୍ତୁ ମୁଁ କିଛି ଟମାଟୋ ଗଛ ମଧ୍ୟ ଲଗାଇ ନେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.